ଓଡ଼ିଶାର କଳା ସଂସ୍କୃତି ଓ ପରମ୍ପରାକୁ ନେଇ ଆମର ଏହି ଅନନ୍ୟ କାର୍ଯ୍ୟକ୍ରମ ଦର୍ଶନ। ଆମ ରାଜ୍ୟରେ କୁଆଁର ପୁନେଇ ବେଶ ଧୁମଧାମରେ ପାଳନ ହୁଏ। ଏହି ଦିନ କାର୍ତ୍ତିକେୟଙ୍କ ଜନ୍ମଦିନ ଓ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଏହି ଦିନ କାର୍ତ୍ତିକେୟଙ୍କ ଜନ୍ମଦିନ ଥିବାରୁ ଏହି ପୂଜା କଲେ ତାଙ୍କ ଭଳି ସୁନ୍ଦର ବର ମିଳେ ବୋଲି ବିଶ୍ୱାସ ରହିଛି। ଗାଁ ଗହଳି ଭଳି ସହରରେ ଏହି ପୂଜାକୁ ନେଇ ଉତ୍ସାହ ବେଶ ପରିଲକ୍ଷିତ ହୁଏ। ଗାଁ ପରି ଝିଅମାନେ ଚଉରାମୂଳକୁ ଯିବା ସମ୍ଭବ ହେଉନଥିଲେ ମଧ୍ୟ ଘରେ ଘରେ ଏହି ପରମ୍ପରାକୁ ଆଜି ବି ବଜାଇ ରଖାଯାଉଛି। ପରମ୍ପରା ଅନୁଯାୟୀ ସକାଳ ନ ପାହୁଣୁ ଗାଧୋଇ ପାଧୋଇ ନୂଆ ପୋଷାକ ପିନ୍ଧି କୁମାରୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଆଞ୍ଜଳି ଦେଇଥାନ୍ତି। ଚଉରାମୂଳ ଲିପାଲିପି କରି ମୁରୁଜ ପକାଇ ଆରମ୍ଭ ହୁଏ ପୂଜା ଅର୍ଚ୍ଚନା। ଖଇ, ଗୁଆ, କଦଳୀ, ନଡ଼ିଆ, କଷି କାକୁଡ଼ି, କଷି ଜହ୍ନି ଓ ଆଖୁ ଭଳି ଫଳ ଭୋଗ ଲାଗିଥାଏ। ସନ୍ଧ୍ୟାରେ କୁମାରୀମାନେ ଚଉରାମୂଳେ ଏକତ୍ର ହୋଇ କରିବେ ଚାନ୍ଦ ପୂଜା। ଏହାପରେ ଆରମ୍ଭ ହୁଏ ଗୀତ ସାଙ୍ଗକୁ ଖେଳର ଆସର। ଆଜି ବି ଏହି ପରମ୍ପରା ଆମ ଗ୍ରାମାଞ୍ଚଳ ସହ ସହରାଞ୍ଚଳରେ ବି ଉଜ୍ଜୀବିତ ରହିଛି। ଛୋଟ ଛୋଟ ପିଲାମାନେ କୁମାର ପୂର୍ଣ୍ଣିମାକୁ ନେଇ ବେଶ ଖୁସି ମନେଇବାର ନଜର ହୁଏ। କଥା ଆମ ମନ୍ଦିରର, କଥା ଆମ ସଂସ୍କୃତି ଓ ପର୍ଯ୍ୟଟନର।